ଉପାନ୍ତରୁ ଅପହଞ୍ଚ ବିକାଶର ଗତି ହେବ ଆହୁରି ସମୃଦ୍ଧ। ଯାତ୍ରୀ ପରିବହନ କ୍ଷେତ୍ରରେ ସୃଷ୍ଟି ହେବ ନୂଆ ଅଧ୍ୟାୟ। ଗାଁରୁ ସହରକୁ ଗଡ଼ିଲା ଲକ୍ଷ୍ମୀ ବସ୍। ଥ୍ରୀ ଏସ୍ ଯାତ୍ରୀଙ୍କ ସୁରକ୍ଷା, ସୁବିଧା ଓ ସମ୍ମାନକୁ ଗୁରୁତ୍ୱ। ପ୍ରତି ପଞ୍ଚାୟତରୁ ବ୍ଲକ, ଜିଲ୍ଲା ମୁଖ୍ୟାଳୟକୁ ଲକ୍ଷ୍ମୀ ବସ୍ କରିବ ଯାତାୟାତ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରିରୁ ଏହି ଯୁଗାନ୍ତକାରୀ ଯୋଜନାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ 6 ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର ଓ କନ୍ଧମାଳ ସାମିଲ। ପରେ ରାଜ୍ୟର ଅନ୍ୟ ଜିଲ୍ଲା ହେବେ ଅନ୍ତର୍ଭୁକ୍ତ। ନିୟୋଜିତ ହେବ ହଜାରରୁ ଅଧିକ ବସ୍। 3 ବର୍ଷ ଲାଗି 3178 କୋଟି ବ୍ୟୟବରାଦ କରିଛନ୍ତି ନବୀନ ସରକାର। ଗାଁର ସମୃଦ୍ଧିରେ ରୂପାନ୍ତରଣ ସ୍ପର୍ଶ। ଆର୍ଥିକ ଓ ସାମାଜିକ ବିକାଶରେ ଲକ୍ଷ୍ମୀ ବସ୍ ଏକ ନବୀନ ପ୍ରୟାସ।